ଚଳିବା ସେଥିପାଇଁ ଆଇନ ପ୍ରଣୟନ ହେଇଥିଲା। ଏଇଥିପାଇଁ 26 ତାରିଖରେ ପାଳିତ ହେଉଛି। ଆମେ କେମିତି ଆଜି ସ୍ୱାଧୀନ କାରଣ ଆମେ ସ୍ୱାଧୀନ ହେଇଛନ୍ତି ତାହେଲେ ଖରାଦିନ ସ୍ୱାଧୀନ ଖରାଦିନ ସାଧା ଆମେ ଚାଖିନାହାନ୍ତି ଖରାଦିନ କ'ଣ ଆମେ ଜାଣିନାହାନ୍ତି ସେଇଟା ଜାଣିଲେ ଆମେ ଜାଣିପାରିଥାନ୍ତେ ଆମେ ସ୍ୱାଧୀନ ହେଇଛୁ। ଆମେ ସ୍ୱାଧୀନ ହେଇଛନ୍ତି ସତ ଆମ ପାଇଁ ଆମେ ଚଳିବା ପାଇଁ ଆମ ଘରେ ବାପା ମୁରବି ଅଛନ୍ତି କେମିତି ଆମ ଦେଶର ସମ୍ବିଧାନ ଅଛି ସେଥିପାଇଁ ସେ ତାହାରି ଅନୁସାରେ ଆମେ ଚଳିବାକୁ ପଡ଼ୁଛି। ଆମେ ଗୋଟେ ସ୍ୱାଧୀନ ହେଇଛୁ ସତ କିନ୍ତୁ ଆମକୁ ମାନିବାକୁ ପଡ଼ୁଛି ସଂବିଧାନ ହିସାବରେ ଆମେ ଚଳିବା। ସେଥିପାଇଁ 1950 ମସିହାରେ ଜାନୁଆରୀ 26 ଦିନ ପାଳନ କରୁଛନ୍ତି ଆମେ ସ୍ୱାଧୀନତା ଦିବସ ହିସାବରେ। हाँ चल आगे सीधा सीधा चल सीधा सीधा चल चलो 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 मोदी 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 चलो मोदी हाँ चलो चलो हाँ इसे जोरीदा खाना सीधा चल चलो जय किसान ईस्ट और वेस्ट इंडिया द वेस्ट ईस्ट और वेस्ट इंडिया द वेस्ट ईस्ट और वेस्ट इंडिया द वेस्ट पेड़ लगाओ देश बचाओ पेड़ लगाओ देश बचाओ पेड़ लगाओ देश बचाओ वन पेड़ मातरम वन पेड़ ভালো তো ସେ ଯେଉଁ ନାଲା ଔଷଧ ଗୁଳାଟେ ମାରିଦେଇ ଇଏ କରିବେ ସେ ବନ୍ଦ ହେଇଯିବ। चलो चलो चलो